ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଯେଉଁ ଭୁବନେଶ୍ୱର ମଧୁସୂଦନ ଦାସ ପାର୍କ। ଦେଖନ୍ତୁ, ମଧୁସୂଦନ ଯାହାକି ଆମ ଓଡ଼ିଶାର ଗୌରବ ମୂର୍ତ୍ତି। ଦେଖନ୍ତୁ, ତାଙ୍କରି ନାଁରେ ଦେଖନ୍ତୁ ମାନେ ପାର୍କଟି ହେଇଛି। ଦେଖନ୍ତୁ, ଫୁଲ ବଗିଚା କେଉଁ ଭଳିଆ, ଲୋକମାନେ କେଉଁ ଭଳିଆ ଆସୁଛନ୍ତି, ସମାଗମ ମାନେ କ'ଣ ଭେରାଇଟି ପ୍ରକାର ଗଛ ଦେଖିପାରିବେ। ଆଉ ବହୁତ ବି ଲୋକ ସକାଳୁ ଉଠିକି ଏକ୍ସରସାଇଜ କରୁଛନ୍ତି, ତା ଚଲାବୁଲା କରୁଛନ୍ତି, ଯାହାକି ବହୁତ ଲୋକ ତାଙ୍କର କିଛି ଛୋଟ ଛୁଆ ଅଛନ୍ତି, ସିଏ ବି ଖେଳୁଛନ୍ତି। ଦେଖନ୍ତୁ, ପାର୍କଟି କେତେ ସୁନ୍ଦର ହେଇଛି, ବହୁତ ଆକାର ହେଇଛି। ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଗଛ ଅଛି। ଫୁଲ ଗଛ ଦେଖିପାରିବେ। ଦେଖି ଫୁଲ କେତେ ପ୍ରକାର, ଗେଣ୍ଡୁ ଫୁଲ ଦେଖନ୍ତୁ, ଯେକୌଣସି ଫୁଲ ଦେଖନ୍ତୁ, ଭଲ ଭଲ ଫୁଲ ଏଠି ବି ଡିଜାଇନର ଫୁଟିଛି, ଯାହା ବି ଉଦ୍ୟାନ ହେଇଛି ମଧୁସୂଦନ ନାଁରେ। ଦେଖନ୍ତୁ, ଆମ ଓଡ଼ିଶାର ଗୌରବ ତାଙ୍କର ମୂର୍ତ୍ତି ଦେଖନ୍ତୁ। ଆଉ ବହୁତ ଲୋକ ସକାଳୁ ସକାଳୁ ଏଠି ମାନେ ଦୌଡ଼ିବା ପାଇଁ ଆସୁଛନ୍ତି, ଯାହାକି ବଡି ତାଙ୍କର ଏକ୍ସରସାଇଜ ହେବ। ଯେଉଁ ଦେହ ହେଲ୍ଥ ଖରାପ ହେଉଛି କି ପେଟ ବଢ଼ି ହେଉଛି କି କମ୍ ହେଉଛି, ଯାହାକି ଯାହା ହେଉନା କାହିଁକି, ଲୋକମାନଙ୍କ ଦେଖୁଥିବେ ପୁରା ସମାଗମନ ଆସୁଛନ୍ତି, ଲୋକମାନେ ବୁଲାବୁଲି କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଆଉ ପାର୍କ ଭିତରେ ଦେଖନ୍ତୁ, ଖାଲି ଭେରାଇଟି ପ୍ରକାର, କେତେ ପ୍ରକାର ଗେଣ୍ଡୁ ଫୁଲ ଦେଖନ୍ତୁ। ଗେଣ୍ଡୁ ପୁରା ମାଳ ମାଳ, ବହୁତ ସଂଖ୍ୟାର ଅଧିକ ଅଛି ଗେଣ୍ଡୁ ଫୁଲ, ଯାହାକି ଲୋକ ଆସିକି ବହୁତ ଖୁସି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ମଧୁସୂଦନ ଦାସ ପାର୍କ। ଆପଣ ଆସନ୍ତୁ, ଏ ପାର୍କ ବୁଲନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ପରିପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗଛ ତ ପୁରା ପରିପୂର୍ଣ୍ଣ, ଜଙ୍ଗଲ ଭଳିଆ ହେଇଛି, ଜଙ୍ଗଲ ଭଳିଆ ଲାଗୁଛି। ହେଲେ କ'ଣ, ପୁରା ପାର୍କଟା ଏମିତି ହେଇଛି ଯେ ଜଣା ପଡ଼ୁନି ଏଇଟା ପାର୍କ ଭଳିଆ, ପୁରା ଜଙ୍ଗଲ ଭଳିଆ, ଗଛ ପୁରା ପରିପୂର୍ଣ୍ଣ। ଆଉ ଫୁଲ କେତେ ଗେଣ୍ଡୁ ପ୍ରକାର, କେତେ ପ୍ରକାର ହେଇଛି ଦେଖିବେ, ଆଉ ବହୁତ ଆପଣଙ୍କୁ ଖୁସି ଲାଗିବ। ଜୟ ଜଗନ୍ନାଥ, ଶୁଭ ସକାଳ।